ଜୟ ଜଗନ୍ନାଥ ପ୍ରିୟ ଭକ୍ତବୃନ୍ଦ, ଆପଣମାନଙ୍କୁ ସ୍ୱାଗତ ଆମ ସିଦ୍ଧାନ୍ତ ଭକ୍ତି ଚ୍ୟାନେଲକୁ। ଆଜି ଆମେ ଜାଣିବା ଚନ୍ଦ୍ରଗ୍ରହଣ କାହିଁକି ହୁଏ, ଏହା କେବଳ ଧାର୍ମିକ ଘଟଣା ନା କି ବୈଜ୍ଞାନିକ ସତ୍ୟ, ଏବଂ ଆମ ଜୀବନ ସହ ଏହାର କ'ଣ ସମ୍ପର୍କ। ପୌରାଣିକ କଥା ସମୁଦ୍ର ମନ୍ଥନ। ପୁରାଣରେ ଉଲ୍ଲେଖ ମିଳେ ଯେ ଦେବତା ଓ ଦାନବମାନେ ମିଶି ସମୁଦ୍ର ମନ୍ଥନ କରିଥିଲେ। ସେଥିରୁ ଅମୃତ ବାହାରିଥିଲା, କିନ୍ତୁ ଏକ ଦାନବ ରାହୁ ଚତୁରାଇ କରି ଅମୃତ ପିଇବାକୁ ବସିଗଲା। ତାବେଳେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ତାଙ୍କ ମୁଣ୍ଡ କାଟିଦେଲେ। ମୁଣ୍ଡ ଭାଗ ହେଲା ରାହୁ, ଦେହ ଭାଗ ହେଲା କେତୁ। କୁହାଯାଏ ରାହୁ କ୍ରୋଧରେ ସୂର୍ଯ୍ୟ ଓ ଚନ୍ଦ୍ରକୁ ଗ୍ରସନ କରେ। ଏହାକୁ ଆମେ ଗ୍ରହଣ ବୋଲି କହୁ। ବୈଜ୍ଞାନିକ ସତ୍ୟ। ବୈଜ୍ଞାନିକ ଭାବେ ଦେଖିଲେ ଚନ୍ଦ୍ରଗ୍ରହଣ ହୁଏ ଯେବେ ପୃଥିବୀ, ସୂର୍ଯ୍ୟ ଓ ଚନ୍ଦ୍ର ଏକ ସରଳ ରେଖାରେ ଆସନ୍ତି, ସେବେ ପୃଥିବୀର ଛାୟା ଚନ୍ଦ୍ର ଉପରେ ପଡ଼େ। ଏହା ହେଉଛି ଖଗୋଳୀୟ ଘଟଣା, ପୂରାପୂରି ପ୍ରାକୃତିକ ପ୍ରକ୍ରିୟା। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହଣ ସମୟକୁ ଶକ୍ତିଶାଳୀ ଓ ସମ୍ବେଦନଶୀଳ ମନାଯାଏ। ଲୋକମାନେ ମନ୍ତ୍ର ଜପ କରନ୍ତି, ପାଠ କରନ୍ତି, ଧ୍ୟାନ କରନ୍ତି। କୁହାଯାଏ ଏହି ସମୟରେ ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି ପାଏ। ଜୀବନର ଶିକ୍ଷା। ଚନ୍ଦ୍ରଗ୍ରହଣ ଆମକୁ ଶିଖାଏ, ଜୀବନରେ କେବେ କେବେ ଆଲୋକ ଉପରେ ଅନ୍ଧକାର ଛାଇଯାଏ। କିନ୍ତୁ ସେହି ଅନ୍ଧକାର ସଦା ସର୍ବଦା ରହେନି। କିଛି ସମୟ ପରେ ଚନ୍ଦ୍ର ପୁଣି ଆଲୋକିତ ହୋଇଯାଏ। ସେପରି ଆମ ଜୀବନରେ କଷ୍ଟ ମଧ୍ୟ ଏକ ଦିନ ଦୂର ହେବ। ଧୈର୍ଯ୍ୟ ରଖନ୍ତୁ, ଭକ୍ତିରେ ଅତୁଟ ରୁହନ୍ତୁ। ପ୍ରିୟ ଭକ୍ତବୃନ୍ଦ, ଚନ୍ଦ୍ରଗ୍ରହଣ କେବଳ ଏକ ଖୌଗୋଳିକ ଘଟଣା ନୁହେଁ, ଏହା ଆମକୁ ଧୈର୍ଯ୍ୟ ଓ ଆଶାର ଶିକ୍ଷା ଦେଉଛି। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସିଦ୍ଧାନ୍ତ ଭକ୍ତିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।